ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଚଟୁଆ ଗ୍ରାମରେ ପାରିବାରିକ କଳହକୁ କେନ୍ଦ୍ର କରି ଶାଶୁ ଶ୍ୱଶୁରଙ୍କ ନାଁରେ ବୋହୂ ଆଣିଛି ଅଭିଯୋଗ। ସୂଚନା ଅନୁଯାୟୀ, ଚଟୁଆ ଗ୍ରାମର ସରୋଜ ନାୟକଙ୍କ ପତ୍ନୀ ସରସ୍ୱତୀ ନାୟକ ଶାଶୁ ଶ୍ୱଶୁରଙ୍କ ନାଁରେ ଶାରୀରିକ, ମାନସିକ ଓ ଯୌତୁକ ନିର୍ଯାତନା ଦେଉଥିବା କୁଜଙ୍ଗ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏହାକୁ ସରସ୍ୱତୀଙ୍କ ସ୍ୱାମୀ ସରୋଜ ନାୟକ ସମର୍ଥନ କରୁଥିବା ବେଳେ ସରୋଜଙ୍କୁ ବାପା ଓ ମା ଏଥିରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିବା ସହ ପୁଅର ଏତାଦୃଶ କାର୍ଯ୍ୟକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। ବୃଦ୍ଧ ବାପା ଶିବପ୍ରସାଦ ନାୟକ ଓ ତାଙ୍କ ଧର୍ମପତ୍ନୀଙ୍କ ଅଭିଯୋଗ, ତାଙ୍କ ମଝିଆ ପୁଅ ସରୋଜ ପ୍ରତିଦିନ ମଦ୍ୟପାନ କରି ଆସି ପରିବାରର ସମସ୍ତଙ୍କୁ ମାରପିଟ କରୁଥିବା ବେଳେ ବାପା ମା ହୋଇ ସବୁ ସହି ଯାଉଥିଲେ। ଏମିତିକି ତାର ଏଭଳି ଆଚରଣକୁ ଦେଖି ଗ୍ରାମବାସୀମାନେ ମଧ୍ୟ ଅତିଷ୍ଠ ହୋଇପଡ଼ୁଥିଲେ। ତେବେ ମା ବାପା ହୋଇ ଯେତେ ବୁଝାସୁଝା କଲେ ମଧ୍ୟ ମଦ୍ୟପାନ ପାଇଁ ଘରର ସମସ୍ତ ସଦସ୍ୟମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ପଛାନ୍ତି ନାହିଁ, ଯାହାଫଳରେ ଏବେ ପୁନର୍ବାର ଘରର ସମସ୍ତ ସଦସ୍ୟଙ୍କୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିବା ବେଳେ ସେଥିରୁ ନିଜକୁ ସୁରକ୍ଷା ପାଇଁ ତାଙ୍କୁ ସହଯୋଗ କରୁଥିବା ତାଙ୍କ ଧର୍ମପତ୍ନୀଙ୍କ ଦ୍ୱାରା ବାପା ମାଙ୍କ ନାଁରେ ଥାନାରେ ଅଭିଯୋଗ କରିଥିବା ଜାଣିବାକୁ ପାଇଛନ୍ତି। ତେଣୁ ବାପା ମା ଏ ନେଇ ଥାନାରେ କୌଣସି ଅଭିଯୋଗ କରିନଥିଲେ ସୁଦ୍ଧା ମଝିଆ ପୁଅ ବୋହୂଙ୍କର ଅଭିଯୋଗ ଅନୁଯାୟୀ ପୋଲିସ ସଠିକ୍ ତଦନ୍ତ କରି ଏ ବୃଦ୍ଧ ବାପା ଶିବପ୍ରସାଦ ଓ ତାଙ୍କ ଧର୍ମପତ୍ନୀ ରୀନା ନାୟକଙ୍କୁ ନ୍ୟାୟ ଦେବା ପାଇଁ ଅନୁରୋଧ କରିଛନ୍ତି। ଜଗତସିଂହପୁରରୁ ସୁମନ ଜେନାଙ୍କ ରିପୋର୍ଟ, ପ୍ରଗତି ଟିଭି।